ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ହେଉଛି ଆପଣମାନଙ୍କର ଓଡ଼ିଆ ଝିଅ ଆଉ ଗୁଜୁରାଟର ବୋହୂ। ଆଜି ହେଉଛି ଜୁନ୍ 13 ତାରିଖ। ଆଉ ଜୁନ୍ 13 ତାରିଖ ମାନେ ଓଡ଼ିଶାରେ ତ ରଜ ସଜବାଜ ତ ଏବେଠୁ ଷ୍ଟାର୍ଟ ହେଇସାରିବଣି। ପୂର୍ବ ବର୍ଷ ନୁହେଁ, ତା ପୂର୍ବ ବର୍ଷ ମୁଁ ଲାଷ୍ଟ ରଜ ମୋ ବାପାଙ୍କ ସହିତ ସେଲିବ୍ରେଟ୍ କରିଥିଲି, ଯେତେବେଳେ କି ବାପା ଥିଲେ। ଆଉ ପ୍ରିଭିୟସ୍ ଇୟର୍ରେ ମୋର ତ ମ୍ୟାରେଜ୍ ହେଲା। ଜୁନ୍ 4 ତାରିଖରେ ମୋର ମ୍ୟାରେଜ୍ ହେଲା। ଆଉ ସେତେବେଳେ ଆମକୁ ଆସିବାର ଥିଲା ଏଠିକି, ତ ଆଗକୁ ରଜ ପଡ଼ୁଥିଲା। ତ ଘରେ କହିଲେ କି ତୁ ରଜ ସେଲିବ୍ରେଟ୍ କରିକି ଯା ଏଠି ବୋଲି। ମୋ ବାପା କହିଲେ କି ତୁ ଏଠି ରଜ ସେଲିବ୍ରେଟ୍ କରେ, ତାପରେ ପଳା। ମାନେ ଯେହେତୁ ଏଠିକି ଆସିବାର ଥିଲା ଆଉ ଆମ ହାତରେ କିଛି ନଥିଲା, କାହିଁକି ନା ଜବ୍ କଥା, ଛୁଟି ଯେତିକି ଦିନ ମିଳିଥିବ ସେଇ ସେଇ ଅନୁସାରେ ଆମକୁ ସେଠୁ ଆସିବାକୁ ପଡ଼ିଲା। ଲାଷ୍ଟ ମାନେ ଲାଷ୍ଟରେ ଏଇଟା ମୋର ମନରେ ରହିଯାଇଥିଲା କି ଏଇ ବର୍ଷ ମୁଁ ମୋର ଫ୍ୟାମିଲି ସହିତ ରଜ ସେଲିବ୍ରେଟ୍ କରିପାରିଲିନି। ତ ତା ଭିତରେ ଆମେ ମ୍ୟାରେଜ୍ ପରେ ଏଠିକି ଆସିଲୁ ହରି ଗୁଜୁରାଟ। ଆଉ ଏଠିକି ଆସିଲା ପରେ ରଜ ଦିନ ସକାଳ 4ଟା ବେଳେ ମୋ ବାପା ମୋତେ କଲ୍ କରିଥିଲେ। ଆଉ କଲ୍ କରିକି ମୋତେ କହିଲେ, ଏଇ ପର୍ଯ୍ୟନ୍ତ ଶୋଇଛୁ? ମୁଁ କହିଲି, ରାତି 4ଟାରୁ କିଏ ଉଠିବ? ମୁଁ ତ ଫାଷ୍ଟ ଡରି ଯାଇଥିଲି ବାପାଙ୍କ କଲ୍ ଶୁଣିକି କି ଏତେ ସକାଳୁ ସକାଳୁ କ'ଣ କଲ୍ କଲେ, କିଛି ପ୍ରୋବ୍ଲେମ୍ ହେଇଯାଇଛି କି? ଆଉ ମୁଁ ଯେହେତୁ ଏଇଠିକି ଆସିଯାଇଛି, ମୋ ଦିମାଗରେ ମାନେ ମୁଁ ଭୁଲି ଯାଇଛି କି କାଲି ରଜ ଅଛି ବୋଲି, ମାନେ ସରି, ଆଜି ରଜ ଅଛି ବୋଲି। ତ ବାପା ଯେତେବେଳେ କଲ୍ କଲେ, ବାପା ମୋତେ କହୁଛନ୍ତି କି ଆଉ ଏତେ ସମୟ ହେଲାଣି କ'ଣ ଶୋଇଛୁ, ରଜ ପରା, ଉଠୁନୁ। ମୁଁ କହିଲି, ଓ, ମୁଁ ଭୁଲି ଯାଇଛି ରଜ ବୋଲି। ମୋତେ ବାପା କହୁଛନ୍ତି କି ଆଉ ସେଠି ତ ରଜ ନଥିବ? ମୁଁ କହିଲି, ନା, ଏଠି ତ ରଜ ସେଲିବ୍ରେଟ୍ ହୁଏ ହିଁ ନାହିଁ। ତ ବାପା କହୁଛନ୍ତି କି ଆଉ ହେଲା, ନୂଆ ଡ୍ରେସ୍ ଯାହା ଅଛି ଆଜି ପିନ୍ଧିଦେବୁ, ଠିକ୍ ଅଛି? ମୁଁ କହିଲି କି ନାହିଁ, ରଜ ତ ନାହିଁ, କ'ଣ ପାଇଁ ନୂଆ ଡ୍ରେସ୍ ପିନ୍ଧିବି? ତ ବାପା କହିଲେ, ତୁ ଯେହେତୁ ଓଡ଼ିଆ ଝିଅ, ତ ଯେଉଁଠି ବି ରହିଲେ ତୋତେ ନୂଆ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ତ ପରମ୍ପରାକୁ ଟିକେ ମାନିବା ପାଇଁ ପଡ଼ିବ। ବାସ୍, ଆଜି 13 ତାରିଖ। ଆଉ ଗୋଟେ ବର୍ଷ ଭିତରେ ଆମ ଲାଇଫ୍ରେ ଏତେ ସବୁ ଜିନିଷ ଚେଞ୍ଜ ହେଇଗଲା, ମାନେ ଭାବିଲା ବେଳକୁ ଗୋଟେ ଯେମିତି ଗୋଟେ ବହୁତ ଖରାପ ସ୍ୱପ୍ନ ଭଳିଆ ଫିଲ୍ ହେଉଛି। ଆଉ ଏମିତି ଲାଗୁଛି କି କାସ୍ କି ସେଇ ସମୟଟା ପୁଣି ଫେରିକି ଆସନ୍ତା କି, କାସ୍ କି ମୁଁ ପୂର୍ବ ବର୍ଷର ଯେଉଁ ରଜଟା ମିସ୍ କରିଦେଇଛି ଫ୍ୟାମିଲି ସହିତ, ଏଇ ବର୍ଷ କାସ୍ କି ସେଇ ରଜଟା ପୁଣି ଥରେ ସେଲିବ୍ରେଟ୍ କରିପାରନ୍ତି କି ମୋ ବାପାଙ୍କ ସହିତ। ବଟ୍ ଦୁଃଖର କଥା ଏଇଟା କି ବାପା ଦୁନିଆରେ ନାହାନ୍ତି। ମାନେ ମଣିଷ ଜୀବନ କେତେବେଳେ କିଏ କେଉଁ ସମୟରେ ଯିବ, କିଛି ବି ଜଣା ନାହିଁ। ବାସ୍, ମୁଁ ସେତିକି ଭାଗ୍ୟଶାଳୀ କି ବାପା ଯିବାର କିଛି ଦିନ ପୂର୍ବରୁ ମୁଁ ଯାଇକି ସେଠି ପହଞ୍ଚି ଯାଇଥିଲି ଆଉ ବାପାଙ୍କ ସହିତ କିଛିଟା ଦିନ ମୁଁ ବିତେଇ ପାରିଥିଲି। ଆଉ ମୁଁ ଯେତେବେଳେ ବେଳେବେଳେ ଭାବୁଛି ବସିକି କି ମୁଁ ଘରଠୁ ଏତେ ଦୂରରେ ରହୁଛି, ଯଦି ବାପାଙ୍କର କ'ଣ ହଠାତ୍ ହେଇଗଲା, ମୁଁ ଯଦି ସେତେବେଳକୁ ବାପାଙ୍କୁ ନ ଦେଖିପାରିଥାନ୍ତି, ନ ଯାଇପାରିଥାନ୍ତି, ଭାବିଲେ ଏତେ କଷ୍ଟ ଲାଗୁଛି ସିରିୟସଲି। ଆମ ଜୀବନରେ ଆଉ ସେମିତିକା ଆଗ ଭଳିଆ ସେଲିବ୍ରେସନ୍ ତ କେବେ ବି ହେବନି, କାହିଁକିନା 2026ଟା ଯେଉଁ ଭଳିଆ ଯାଇଛି ଆମ ଫ୍ୟାମିଲି ପାଇଁ, ସେଲିବ୍ରେସନ୍ ତ ଛାଡ଼, ବହୁତ ଦୂରର କଥା। ବଟ୍ ଏଇଟା ଯେ ଭାବିକି ସକାଳୁ ଯେତିକି ଇମୋସନାଲ୍ ଲାଗୁଛି ନା, ସେତିକି ଖୁସି ବି ଲାଗୁଛି। କାହିଁକି ନା ବାପା ହେଉଛନ୍ତି ଘରର ଗୋଟେ ଲୋକ ଯିଏକି ସବୁଦିନ ସକାଳୁ ତାଙ୍କର କଲ୍ ଆସିବାଟା କମ୍ପଲସରି, କାହିଁକିନା ବାପା ସବୁବେଳେ ରାତି 4ଟାରୁ ଉଠିଯାଆନ୍ତି। ଆଉ ମୁଁ ଯେତେବେଳେ ଜବ୍ କରୁଥିଲି, ମୋର ସେତେବେଳେ ମର୍ଣ୍ଣିଂ ସିଫ୍ଟ ଥାଏ, ତ ମୋତେ 5:30ରେ ରୁମ୍ରୁ ବାହାରିବାର ଥାଏ। ବାପାଙ୍କର କଲ୍ ସବୁବେଳେ ଆସେ। ମାନେ ଏମିତି ଗୋଟେ ଦିନ ନଥିବ କି ଯେଉଁଦିନ ନ ଆସେ। ବାପା ଉଠେଇବା ପାଇଁ କଲ୍ କରନ୍ତି। ଆଉ ସେଇ କଥା ଭାବିକିନା ସକାଳୁ ବହୁତ ମନ ଦୁଃଖ ହେଉଥିଲା। ଛାଡ଼, ରଜ ତ ସବୁ ବର୍ଷ ଆସିବ, ସବୁ ବର୍ଷ ଯିବ, ବଟ୍ ଯାହା ଲାଇଫ୍ରେ ତା ବାପା ବଳେଇଛନ୍ତି ନା, ଆଉ ସେଇ ବାପା ତ ଆଉ ଫେରିବେନି। ବାସ୍, କିଛିଟା ଛୋଟ ଛୋଟ ସ୍ମୃତି ମନେ ପକେଇକି ବହୁତ ଖୁସି ଲାଗେ। ଆଉ ଯେଉଁମାନେ ବି ନିଜ ଘରେ ଅଛନ୍ତି, ନିଜ ଫ୍ୟାମିଲି ସହିତ ଅଛନ୍ତି, ରଜ ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ ଆଉ ସବୁବେଳେ ନିଜ ବାପା ମାଆଙ୍କୁ ବହୁତ ଖୁସିରେ ରଖନ୍ତୁ। ବାସ୍, ସମସ୍ତଙ୍କୁ ହାପି ରଜ।